ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଚାଲିଥିଲା ହସଖୁସିର ସଂସାର, ଏ ହସଖୁସିର ସଂସାର ଭିତରେ ଲାଗିଯାଇଛି କରୁଣାର ନିଆଁ। ହସଖୁସିର ପରିବାର, ପରିବାର କହିଲେ ସ୍ୱାମୀ ସ୍ତ୍ରୀ ଗୋଟିଏ ପୁଅ ଗୋଟିଏ ଝିଅ, ସବୁକିଛି ଠିକ୍ ଚାଲିଥିଲା। କିନ୍ତୁ କିଛିଦିନ ପୂର୍ବେ ସ୍ତ୍ରୀଙ୍କ ନିକଟରେ ଦେଖାଯାଇଥିଲା କୋଭିଡ଼ ଲକ୍ଷଣ, ତେଣୁ ତାଙ୍କୁ ସଙ୍ଗେ ସଙ୍ଗେ ହସ୍ପିଟାଲରେ ଭର୍ତ୍ତି କରିଥିଲେ ସ୍ୱାମୀ। କିନ୍ତୁ ତାଙ୍କର ଯେତେବେଳେ ଚିକିତ୍ସା ଚାଲିଥିଲା, ଚିକିତ୍ସା ଅବସ୍ଥାରେ ହିଁ ପରଲୋକ ହୋଇଥିଲା, ଯେଉଁଟା ମୃତ୍ୟୁବରଣ ହୋଇଥିଲା ତାଙ୍କ ସ୍ତ୍ରୀଙ୍କର। ତାଙ୍କ ସ୍ତ୍ରୀଙ୍କର ଯେତେବେଳେ ପରଲୋକ ହୋଇଥିଲା, ସ୍ୱାମୀ ବହୁତ ଭାଙ୍ଗି ପଡ଼ିଥିଲେ, କାନ୍ଦି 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 ତାଙ୍କ ଆଖିରୁ ଲୁହ ବି ଶୁଖୁନଥିଲା। ତାପରେ ସିଏ ଯେତେବେଳେ ତାପରେ ହିଁ ତାଙ୍କର ଦେହ ଖରାପ ହୋଇଥିଲା। ତାଙ୍କ ପତ୍ନୀ ଯେତେବେଳେ ଚାଲିଯାଇଥିଲେ, ତାଙ୍କ ସ୍ତ୍ରୀ ଯେତେବେଳେ ଚାଲିଯାଇଥିଲେ, ସ୍ୱାମୀଙ୍କ ଦେହ ବହୁତ ଖରାପ ହୋଇଯାଇଥିଲା ଦୁଃଖରେ। ତାପରେ ତାଙ୍କୁ କରୋନା ମଧ୍ୟ ହୋଇଥିଲା, କରୋନାରେ ଆକ୍ରାନ୍ତ ହୋଇଥିଲେ। ତାପରେ ତାଙ୍କୁ ହସ୍ପିଟାଲ ନିଆଗଲା, ସେଠାରେ ସିଏ ମଧ୍ୟ ତାଙ୍କ ସ୍ତ୍ରୀ ମରିବାର ଜଷ୍ଟ 4 ଦିନ ପରେ ସିଏ ମଧ୍ୟ ତାଙ୍କ ସ୍ତ୍ରୀକୁ ଝୁରି ଝୁରି ସ୍ୱାମୀ ଚାଲିଯାଇଛନ୍ତି। କିନ୍ତୁ ଏଇଠି ଅକାଳ ବିୟୋଗରେ ଝଡ଼ି ପଡ଼ିଛନ୍ତି ବାପା ମା' 2 ଜଣ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ତାଙ୍କର ବର୍ତ୍ତମାନ ପୁଅ ଆଉ ଝିଅ 2 ଜଣ କ'ଣ କରିବେ। ତାଙ୍କର ପୁଅ ଯିଏ, ସିଏ ତାଙ୍କର ପୁଅ ଡାକ୍ତରୀ ପଢ଼ୁଛନ୍ତି, 2 ପ୍ରଥମ ଶ୍ରେଣୀରେ ପଢ଼ୁଛି। ତାଙ୍କର ଝିଅ ଯିଏ ରହିଛି, କରୋନା ଯେ ଏତେ ଯାତନା ଦେଇପାରେ ସେ ଗତକାଲି ହିଁ ସେ ଜାଣିଥିଲେ। ଇସ୍ପାତ ସହରରେ ହିଁ ଦେଖିବାକୁ ମିଳିଥିଲା କିଛି ଦିନ ପୂର୍ବେ। ରାଉରକେଲା ସେକ୍ଟର 14D ହିଁ ବ୍ଲକରେ ବାସ କରନ୍ତି ଆମର ଯିଏ ମୃତ୍ୟୁବରଣ କରିଛନ୍ତି ସ୍ୱାମୀ ସ୍ତ୍ରୀ 2 ଜଣ। RSP SMS 2 ହିଁ ସିଏ ଥିଲେ, କାର୍ଯ୍ୟରତ ଥିଲେ। ଏଭଳି ବହୁତ ଘଟଣା ଆପଣ ଦେଖିବାକୁ ପାଉଥିବେ। ଗତ 5 ତାରିଖରେ ମଧ୍ୟ ଆଉ ଏକ ଦମ୍ପତିଙ୍କର ପରଲୋକ ହୋଇଥିଲା। ସ୍ୱାମୀଙ୍କ ମୃତ୍ୟୁର ମାତ୍ର 3 ଘଣ୍ଟା ପରେ ପତ୍ନୀଙ୍କର ଅକାଳ ବିୟୋଗ ଘଟିଯାଇଥିଲା। ମୃତକମାନେ ଥିଲେ ଯେଉଁ ଉଦିତ ନଗରର ସୁପର ସିଟି ବଜାର ନିକଟରେ ରହୁଥିବା କୈଳାସ ପାରିକ, ଯାର 56 ବର୍ଷ, ପତ୍ନୀ ତାଙ୍କର ଯିଏ ଥିଲେ ମଞ୍ଜୁ ପାରିକ 54 ବର୍ଷ। ତ ଏମିତି ଆପଣ ବହୁତ ପ୍ରକାର ନ୍ୟୁଜ୍ ଦେଖିବାକୁ ମିଳୁଥିବେ, ବହୁତ କିଛି ବିୟୋଗ ଘଟୁଛି। ପତ୍ନୀ ସ୍ୱାମୀ ସ୍ତ୍ରୀ କହିବା, ବାପା ମା' କହିବା, ଭାଇ ଭଉଣୀ କହିବା, 2 ଭାଇ କହିବା, ବାପ ପୁଅ କହିବା, ଏମିତି ବହୁତ ବିୟୋଗ ଦେଖିବାକୁ ମିଳୁଛି। ତ ଆମେ ଆଶା କରୁଛୁ ଆଗକୁ ଏମିତି କିଛି ବି ଅସୁବିଧା ନ ହେଉ। ତ ଏସବୁ ବିଷୟରେ ଆପଣଙ୍କର କ'ଣ ମତ ରହିଛି ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଏମିତି ଡେଲି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।